ଦେଖନ୍ତୁ, ପାଖାପାଖି 2 ମାସ ଧରିକିନା ହାରାହାରି 6,000 ANM ଭଉଣୀମାନେ ରାଜରାସ୍ତାରେ ବସିକି ରହିଲେ। ସରକାର ତାଙ୍କୁ କୌଣସି ଗୋଟିଏ କଥା ବି ତାଙ୍କର ଦାବିକୁ ପୂରଣ କଲା ନାହିଁ। ଏଠି କଥା ହେଉଛି କି ଆଜି ଗୋଟେ ଦିନ, ଯେଉଁ ଦିନରେ ସାରା ଭାରତବର୍ଷରେ ନେତାଜୀଙ୍କର ଜନ୍ମଜୟନ୍ତୀକୁ 125ତମ ଜନ୍ମଜୟନ୍ତୀରେ ପାଳନ କରୁଥିବା ବେଳେ ଆକୁ ଆମେ ପରାକ୍ରମ ଦିବସ ଭାବେ ପାଳନ କରୁଛୁ। ଆଜି ଦିନରେ ପରାକ୍ରମ ଦିବସରେ ସରକାରୀ ଲୋକ ଏବଂ ଖୋଦ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବିଭାଗ ତାଙ୍କ ପରାକ୍ରମଟା ଟିକିଏ ଦେଖାଇଛନ୍ତି ANM ମାନଙ୍କ ଉପରେ। ଏଠି କଥା ହେଉଛି ଯେଉଁମାନେ କୋଭିଡ଼ ସମୟରେ, ଯେଉଁ ଭଉଣୀମାନେ କୋଭିଡ଼ ଯୋଦ୍ଧାରେ ଆଖ୍ୟାୟୀ ଥିଲେ ଏବଂ ଯାହାଙ୍କୁ କେନ୍ଦ୍ର ସରକାର ଇଏ ସଂଜ୍ଞାରେ ବାନ୍ଧିଲେ, ସେଭଳି ଭଉଣୀମାନଙ୍କର ପ୍ରାପ୍ୟ ଦେବା ପାଇଁକା ଇଏ ସରକାର ଯେଉଁ ଢଙ୍ଗରେ ତାଙ୍କୁ ରାଜରାସ୍ତାରେ ଆଣିକିନା 2 ମାସ ଧରିକିନା ପକାଇଲା, ଖରା ବର୍ଷା କାକରରେ ସେମାନେ ପଡ଼ିକି ରହିଲେ, ଯେଉଁ ଦୟନୀୟ ଅବସ୍ଥା ତାକୁ ଆମେମାନେ ଦେଖିଛୁ। ଏବଂ ଶେଷରେ ପରିଣତି କ'ଣ ହେଉଛି ନା, ଆଜି ଭଳି ଏକ ବିରାଟ ଦିନରେ ତାଙ୍କୁ ସେଠୁ ବଳ ପ୍ରୟୋଗ କରିକିନା ସେଠୁ ବିତାଡ଼ିତ କରାଗଲା ଭଳି କରାଗଲା। ଏଠି ଗଣତନ୍ତ୍ରରେ ଆମେ ସମସ୍ତେ ଯେତେବେଳେ ରହୁଛୁ, ଗଣତନ୍ତ୍ରରେ ସମସ୍ତଙ୍କର କହିବାର ଅଧିକାର ଅଛି। ଶାନ୍ତିପୂର୍ଣ୍ଣ ଭାବେ ସେମାନେ ରାଜରାସ୍ତାରେ ବସିଥିଲେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ଦାବି ସେମାନେ ମାଗି ଆସୁଥିଲେ। ଏଠି ବଳ କଥା କେଉଁଠି ଆସିଲା? ଜଣେ ପାଠ ପଢ଼ିଛି ତା ପାଠକୁ ସମ୍ମାନ ଦେବା, ଜଣେ ଚାକିରି କରିଛି ତା'ର ପ୍ରାପ୍ୟତାକୁ ଦେବା, ଏବଂ ଗଣତନ୍ତ୍ରରେ କହିବାର ଅଧିକାର ଥିବା ହେତୁ ତାଙ୍କର କଥାକୁ ଶୁଣିବା ପାଇଁ ସରକାର ପାଖରେ ମଧ୍ୟ ଧୈର୍ଯ୍ୟ ଆଉ ରହିବା ଦରକାର। 3 ଜିନିଷ କେଉଁଟା ବି ଏ ସରକାର ଦେଲା ନାହିଁ, ତାହେଲେ ଆଜି ତାଙ୍କୁ କାଢ଼ିବାର କୌଣସି କାରଣ ବି ନଥିଲା। ଆଟଲିଷ୍ଟ ଆଜି ଦିନ ତାଙ୍କର ପରାକ୍ରମ ଦେଖାଇଲା ଭଳି ଇଏ କଥା କାହିଁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା କରିପାରୁନି? ଏବଂ ANM ଭଉଣୀମାନେ ଯେଉଁମାନେ ଇଏ ଆନ୍ଦୋଳନରେ ବସିଥିଲେ, ମୁଁ ତ ସେମାନଙ୍କୁ ଏତିକି କହିବି କି ସାରା ଓଡ଼ିଶାର ମାତୃଶକ୍ତି ବା ମାଆମାନେ ତୁମ ସହିତ ସମ୍ପୂର୍ଣ୍ଣ ଭାବରେ ଗତକାଲି ଥିଲେ, ଆଜି ବି ଅଛନ୍ତି। ଏବଂ ମୋର ଇଏ ଆହ୍ୱାନ ମଧ୍ୟ ସେମାନଙ୍କୁ ରହିବ, ଇଏ ଆନ୍ଦୋଳନକୁ ସେମାନେ ଆହୁରି ତୀବ୍ରତର କରନ୍ତୁ। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତାଙ୍କ ସହିତ ଦୃଢ଼ ଭାବରେ ଠିଆ। ପ୍ରତ୍ୟେକ ପୁରପଲ୍ଲୀରେ ତାଙ୍କର ଯେଉଁ ଜିଲ୍ଲାବରିରେ ଯେଉଁ ANM ଭଉଣୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଏ କଥାରେ ସେମାନେ ସାମିଲ କରିବା ଦରକାର ଏବଂ ସମସ୍ତଙ୍କୁ ଯୋଡ଼ିକିନା ଇଏ ପୁଣି ରାଜରାସ୍ତାରେ ଆସିକିନା ବସନ୍ତୁ। ଇଏ ଲଢ଼େଇକୁ ଆମେ ତଳସ୍ତର ପର୍ଯ୍ୟନ୍ତ ନେଇକିନା ଆମେ ପହଞ୍ଚିବା। ସରକାର ମାନ ନାହିଁ ଇଏ କଥା ଆମେ ହେବାକୁ ଦେବା ନାହିଁ। ଆମେ ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଅଛୁ ଏବଂ ରହିବୁ ମଧ୍ୟ, ଇଏ ଭରସା ଆପଣମାନଙ୍କୁ ଦେବାକୁ ଚାହୁଁଛୁ।